ଆଜିର ବିଷୟ ହେଉଛି ନାଥୁରାମ ଗୋଡସେ ଲାଷ୍ଟ ପିସ୍ ୱେଥ୍ ଇନ୍ ଦ କିଲ୍ ଅଫ୍ ଗାନ୍ଧିଜୀ। ଚାଲନ୍ତୁ ଜାଣିବା କେମିତି ଗାନ୍ଧିଜୀଙ୍କୁ ମାରିଥିଲା ନାଥୁରାମ, ତା ବିଷୟରେ ବର୍ତ୍ତମାନ ଆମେ ଫୁଲ୍ ଜାଣିବା। ନାଥୁରାମ ବିନାୟକ ଗୋଡସେ 19 ମଇ 1910ରେ 15 ନଭେମ୍ବର 1949ରେ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ, ଯିଏକି 30 ଜାନୁଆରୀ 1948ରେ ନୂଆଦିଲ୍ଲୀ ଖାଲି ପରିସରରେ ଗାନ୍ଧିଜୀଙ୍କ ଛାତିରେ 3 ଥର ଗୁଳି କରିଥିଲା। ଏହା ସମାଜରେ ପୁଣେରେ ଜଣେ ହିନ୍ଦୁ ଜାତୀୟତାବାଦ ଗୋଡସେ ବିଶ୍ୱାସ କରୁଥିଲେ, ଯିଏକି ଭାରତର ବିଭାଜନ ସମାଜରେ ଗାନ୍ଧିଜୀଙ୍କୁ ମୁସଲମାନମାନଙ୍କ ସମର୍ଥନ କରୁଥିଲେ ବୋଲିକରି ସେ ଦାବିକୁ ସମର୍ଥନ କରିଥିଲେ। ରାଜନୀତି ଦାବିକୁ ସେ ସମର୍ଥନ କରିଥିଲେ। ଗାନ୍ଧିଜୀଙ୍କୁ ହତ୍ୟା କରିବା ପାଇଁ ଗୋଡସେ, ନାରାୟଣ ଆପୋ ଏବଂ ତାଙ୍କର ଅନ୍ୟ 6 ଜଣ ଷଡ଼ଯନ୍ତ୍ର ସାଥୀ ଏସବୁ ଷଡ଼ଯନ୍ତ୍ର କରିଥିଲେ। ଏହା ସମାଜରେ 1 ବର୍ଷ ଧରି ଚାଲିଥିଲା। ଏହାର ପରୀକ୍ଷା ଏବଂ ଗୋଡସେଙ୍କୁ 5 ନଭେମ୍ବର 1949ରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଗାନ୍ଧିଜୀଙ୍କ 2 ପୁଅ ମାଲିଲାଲ ଗାନ୍ଧୀ ଏବଂ ରାମଦାସ ଗାନ୍ଧୀ ଏହି ଦଣ୍ଡର ପ୍ରତ୍ୟାହାର ପାଇଁ ଯୁକ୍ତି କରିଥିଲେ, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ଭାଇ ବଲ୍ଲଭ ପଟେଲ ଏହାକୁ ରାଜ୍ୟପାଳ ଜେନେରାଲ ମି ରାଜାଗୋପାଳଚାରୀଙ୍କ ଏହାକୁ ପ୍ରତ୍ୟାହାର କରିଥିଲେ। ଗୋଡସେଙ୍କୁ ସେ 15 ନଭେମ୍ବର 1949ରେ ଅମ୍ବାଲା କେନ୍ଦ୍ରୀୟ ଜେଲ୍ ଠାରେ ଫାଶୀ ଦିଆଯାଇଥିଲା। ଏ ରହୁଛି ଏହାର ଫୁଲ୍ ଷ୍ଟୋରି। ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଷ୍ଟୋରି ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସଟା ଜଣାଇବି। ଆପଣମାନେ ଜାଣିଲେ ଏହାର ଫୁଲ୍ ଷ୍ଟୋରି କ'ଣ ରହୁଛି। ଯେତେବେଳେ ମହାତ୍ମା ଗାନ୍ଧୀ ତାର ଅତି ପ୍ରିୟ ସାଥୀ ନାଥୁରାମ ଗୋଡସେଙ୍କୁ ବିଶ୍ୱାସ କରୁଥିଲେ, ସେ ସମୟରେ ସେ କ'ଣ କରିଥିଲା, ସେ ତାଙ୍କୁ ହତ୍ୟା କରିଦେବାର ଉଦ୍ୟମ କରିଥିଲା ଏବଂ ହତ୍ୟା ମଧ୍ୟ ସେ କରିଥିଲା ନାଥୁରାମ।